କଟକ ରେଳ ଷ୍ଟେସନରୁ ପୁଳା ପୁଳା ଟଙ୍କା ଜବତ। ଚାରୋଟି ବ୍ୟାଗରୁ ମିଳିଲା 20 ଲକ୍ଷରୁ ଉର୍ଦ୍ଧ ଟଙ୍କା। ବ୍ୟାଗରେ ଥିଲା କେବଳ 10 ଟଙ୍କିଆ ଓ 20 ଟଙ୍କିଆ ନୋଟ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରୁ RPF ଯବାନ ଧରିଥିବା ସୂଚନା ମିଳିଛି। ଟଙ୍କା ବ୍ୟାଗ ଧରି ଦିଲ୍ଲୀ ଯାଉଥିବା ଏକେ ସ୍ୱାଇଁ ନାମକ ବ୍ୟକ୍ତି ପୁଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ଏତେ ଗୁଡ଼ାଏ ଟଙ୍କା ନେଇ କେଉଁଠୁ ଆସୁଥିଲେ ଆଉ କେଉଁଠ ସ୍ଥାନକୁ ଯାଉଥିଲେ ସେ ନେଇ ଅଟକ ବ୍ୟକ୍ତି ଏକେ ସ୍ୱାଇଁ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଚୁପ୍ ହୋଇ ରହିବାରୁ ପୁଲିସର ସନ୍ଦେହ ବଢ଼ିଯାଇଥିଲା। ଫଳରେ ପୁଲିସ ଅଧିକ ତଥ୍ୟ ହାସଲ ପାଇଁ ଛାନଭିନ୍ ଆରମ୍ଭ କରିଦେଇଛି। ବାସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।